ନୟାଗଡ଼ ବନଖଣ୍ଡରେ ରଥ କାଠ ସଙ୍କଟ ଶେଷ ହେବାକୁ ବସିଲାଣି ଗଛ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କାଠ ଯୋଗାଣରେ ସୃଷ୍ଟି ହେବାକୁ ଯାଉଛି ବଡ଼ ସମସ୍ୟା। ରଥ ସଂହିତା ଅନୁସାରେ ପୁରୀ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡରୁ କାଠ ଆସିଥାଏ। ତିନି ରଥ ନିର୍ମାଣ ପାଇଁ ପ୍ରତିବର୍ଷ 865 ଖଣ୍ଡ କାଠ ଯୋଗାଇ ଆସୁଛି ନୟାଗଡ଼ ବନଖଣ୍ଡ। ତେବେ ଗଛ ଶେଷ ହେବାକୁ ବସିଥିବା ବେଳେ ଏହି ପରମ୍ପରା ଭାଙ୍ଗିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ନୟାଗଡ଼ବାସୀ। ଏ ବିଶ୍ୱ ଦେଖେ ଜଗନ୍ନାଥଙ୍କର ଯେଉଁ ରଥକୁ ସେଟା ନୟାଗଡ଼ ଠାରୁ ନୟାଗଡ଼ ଜଙ୍ଗଲରୁ ଆଜି ପର୍ଯ୍ୟନ୍ତ ରଥ କାଠ ମାନେ ଯୋଗାଇ ଆସିଛି ପ୍ରଶାସନ। ଯଦି କୁହାଯାଏ ଦୀର୍ଘ 22 ବର୍ଷ ହେଲା ଏ ଜଗନ୍ନାଥ ବନ ପ୍ରକଳ୍ପକୁ ଯଦି ଚିନ୍ତା କରାଯାଏ, ତେବେ 16 ବର୍ଷ କାଳ 10ରୁ 15 ବର୍ଷ କାଳ ପୁରା ବନ୍ଦ ରହିଛି। ତେବେ କେଉଁ ଭଳିଆ ଭାବରେ ଜଗନ୍ନାଥଙ୍କର ନାଁରେ ଏଠି ଜଙ୍ଗଲ ବିଭାଗରେ ଦୁର୍ନୀତି ହେଇଛି ତାହା ଜଳ ଜଳ କରିକି ଦେଖାଯାଉଛି। ଜଙ୍ଗଲ ବିଭାଗର କର୍ମଚାରୀ କଥା କୁହନ୍ତୁ କିମ୍ବା ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ କଥା କୁହନ୍ତୁ, ୟାକୁ ଫଣ୍ଡିଂକୁ ବନ୍ଦ କରିଦେଲେ ଏବଂ ଆଜି ରଥ କାଠ ଏତେ ପରିମାଣରେ ଆଜି ଅଭାବ ଦେଖାଯାଉଛି। ମୁଁ ଭାବୁଛି ଭଗବାନଙ୍କର ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଆଗାମୀ ଦିନରେ ଆଉ ରଥ କାଠ ଯେଉଁ ନୟାଗଡ଼ରୁ ଯାଏ ସରସ୍ୱତୀ ପୂଜା ଦିନ ଘଣ୍ଟ ବାଡ଼େଇକିରି ଟ୍ରକ୍ରେ ନାଲିକନା ବନ୍ଧା ହେଇକିରି ଯେଉଁ ବଡ଼ ବଡ଼ କାଠ ଗଣ୍ଡି ବାସି ଗଛରେ ଗଣ୍ଡି ଯାଏ, ସେ ଗଣ୍ଡି ଆଉ ଦେଖିବାକୁ ସ୍ୱପ୍ନ ହେଇଯିବ। ଆମର ରଥରେ ଆବଶ୍ୟକ ପଡ଼ୁଛି ସଦାବେଳେ ଦେଶୀ ହେଲା ତୁମ୍ବର ଫାଶି କାଠ, ଫାଶି କାଠ ତୁମ୍ବ ହେଲା ମେନ୍, କାରଣ ବଡ଼ ବଡ଼ ଗୋଲି ଆଠେ ଆଠେ ଲମ୍ବାର ଚଉରା ଗୋଲି ନହେଲେ ଆମର ସେ ଫାଶି କାଠ ଚକର ତୁମ୍ବ ହେଇପାରିବ ନାହିଁ। ରଥ କାଠ ଅଭାବ ଦୂର କରିବାକୁ 1999 ମସିହାରେ ନୟାଗଡ଼ର ଖଣ୍ଡପଡ଼ା, ଦଶପଲା, ପଞ୍ଚିରିଡ଼ା ଓ ଗଣିଆ ବନାଞ୍ଚଳରେ ଜଗନ୍ନାଥ ବନ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। କିନ୍ତୁ ବନ ବିଭାଗର ରକ୍ଷଣାବେକ୍ଷଣ ଅଭାବ ଓ ବନୀକରଣରେ ମାତ୍ରାଧିକ ଦୁର୍ନୀତି ଯୋଗୁଁ ଏହି ପ୍ରକଳ୍ପରେ ଆଖିଦୃଶ୍ୟ ସଫଳତା ମିଳିପାରିନାହିଁ। ସେବେଳେ 15 ବର୍ଷ ହେବ କୌଣସି ନୂଆ ଚାରା ରୋପଣ କରାଯାଇନଥିବାରୁ ଏବେ କାଠର ଅଭାବ ଦେଖାଦେଇଛି। ପାଖାପାଖି 7,78,000ରୁ ଉର୍ଦ୍ଧ୍ୱ ଗଛ ନୟାଗଡ଼ ବନଖଣ୍ଡ ଅଧୀନରେ ବିଭିନ୍ନ ଖଣ୍ଡପଡ଼ା, ନୂଆଗାଁ, ଦଶପଲା ଏବଂ ନୟାଗଡ଼ର ବିଭିନ୍ନ ବନ ଖଣ୍ଡରେ ଲଗେଇଛନ୍ତି ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଜି ଦେଖାଯାଉଛି ସେଇ ଯେଉଁ ଗଛ ଯାହା ସରକାର ଘୋଷଣା କରୁଛନ୍ତି ସେ ଗଛ ନାହିଁ, ଏବଂ ଆଶା କରୁଛି ଯେ ସରକାର ଏବଂ ସାଧାରଣ ଲୋକ ସଚେତନ ହେବା ପାଇଁ। ରଥ କାଠ ପାଇଁ ଆମର ବିଭିନ୍ନ ପ୍ରକାର ଯେଉଁ ଗଛର ସ୍ପେସିସ୍ ଦରକାର ହେଉଛି, ଗୋଟେ ହେଉଛି ଅସନ, ଧୋରା, ଫାଶି, ତେଣୁ ଗୋଟେ ମେନ୍ କାଠ। ତ ଆମର ଜଗନ୍ନାଥ ବନ ପ୍ରକଳ୍ପରେ ଓନ୍ଲି ଫାଶି ଗଛର ପ୍ଲାଣ୍ଟେସନ୍ କରାଯାଇଛି। ଲାଷ୍ଟ 2000 ମସିହାରୁ 2016-17 ଭିତରେ 445 ହେକ୍ଟରର ପ୍ଲାଣ୍ଟେସନ୍ ହେଇଛି। ଆଉ ଫାଶି ଗଛର ଗୋଟେ କ୍ୱାଲିଟି ହେଲା ଯେ ତା'ର ହାଇଟ୍ରେ ଗ୍ରୋଥ ଇନିସିଆଲି ବହୁତ ଜଲ୍ଦି ହେବ, ବଟ୍ ତା'ର ଗର୍ଥର ଏକ୍ସପାନ୍ସନ୍ ପାଇଁ ସେଇଟା ସମୟ ନେଇଥାଏ। ତ ଆମେ 20 ବର୍ଷ ଭିତରେ ଫାଶି ଗଛ ତା'ର ସେତିକି ଗର୍ଥରେ ପହଞ୍ଚିବ ଯେଉଁଟାକି ରଥ କାଠର ରିକ୍ୱାୟାରମେଣ୍ଟକୁ ଫୁଲଫିଲ୍ କରିବ, ସେଟାକୁ ଆମେ ଏକ୍ସପେକ୍ଟ କରିବାଟା ଆମର ଭୁଲ ହେବ। ତ ସେଥିପାଇଁ ଟିକିଏ ସମୟ ଦରକାର ହେବ। ଜଗନ୍ନାଥ ବନ ପ୍ରକଳ୍ପକୁ ରକ୍ଷଣାବେକ୍ଷଣ କରିବା ଦିଗରେ ରାଜ୍ୟ ସରକାର ଫେଲ୍ ମାରିଥିବା ବେଳେ ଏବେ ଓଡ଼ିଶାବାସୀ ରଥକାଠ ପାଇଁ ଆବଶ୍ୟକ ଚାରା ଲଗାଇ ଏହାର ଉପଯୁକ୍ତ ଯତ୍ନ ନେଲେ ଆଗାମୀ ଦିନରେ ରଥକାଠ ସମସ୍ୟାରୁ ମୁକ୍ତି ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର ଓ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।